ତୋ ବାପା ସେଆଡ଼ୁ ଆସିଲେ, ଆସିକି ତ ସେଥିରୁ ମୁଁ ଯାଇଥିଲି ପିଣ୍ଟୁ ଭାଇ ସାଙ୍ଗରେ ଧରମା ଫିଲ୍ମରେ। ଖବର ଗଲା ସେଠୁ ଫୋନ୍ ଗଲା ଯେ ବାପା ମେଡ଼ିକାଲରେ ପଡ଼ିଛନ୍ତି, ଆସ କହିନାହାନ୍ତି, ବାପା ଚାଲି ଯାଇଛନ୍ତି। ବାପା ମା ହେଉଛନ୍ତି ଘରର ମେନ୍ ଫୁଟ, ଦୁଇଟା ପିଲ ଘର, ସେ ଦୁଇଟା ନ ରହିଲେ ଘର ଭାଙ୍ଗିଯାଏ। ଆଜି ଦେଖ ଏ ଘରଟା, ଘର ସିନା ଅଛି କିନ୍ତୁ ଘରଟା ଘର ଭଳିଆ ଲାଗୁନି। ବାପା ମାଆଙ୍କୁ ତ ସବୁବେଳେ ମିସ୍ କରୁଛୁ, ସବୁବେଳେ ପାଖରେ ମନେ ପଡ଼େ, ବି ଦୁଃଖ ଲାଗେ। ତାଙ୍କ ଆସେ କିନ୍ତୁ ଯାହା ବି ହେଉ, ଆମେ ତା ଭିତରେ ବି ଘର କରିବାର ଅଛି, ସଂସାର କରିବାର ଅଛି, ଦୁଃଖ କଷ୍ଟ ସବୁ ରହିବ। ଆଜି ବାପା ବୋଉ ଦିଅ ନାହାନ୍ତି, ତାଙ୍କ ଉପସ୍ଥିତି ଆମେ ସବୁବେଳେ ଫିଲ୍ କରୁ। ସେ ଅଛନ୍ତି, ଆମ ପାଖରେ ଅଛନ୍ତି, ସବୁବେଳେ ଆଶୀର୍ବାଦ ବି ଆମକୁ କରୁଛନ୍ତି। ବାପା ମାଆ ତ କେବେ ବି, ବରଂ ପିଲାମାନେ ବାପା ମାଆଙ୍କୁ ଅଣଆଦର କରନ୍ତି, ଦେଖାଶୁଣା କରନ୍ତିନି, କିନ୍ତୁ ବାପା ମାଆ କେବେ ବି ତାଙ୍କ ସନ୍ତାନ ପ୍ରତି ଅଣଦେଖା କରିବେନି, କାରଣ ସେମିତି ବାପା ମାଆ। ଯେଉଁଦିନ ନିଜେ ବାପା ମାଆ ହେବ, ସେଦିନ ସେଇ ଜିନିଷଟା ଜାଣିପାରିବେ। କ'ଣ ଏମିତି ସ୍ମୃତି ମନେ ଅଛି ଆଉ ଅଧୁରା କଥା ଯାହାକି କହିପାରିଲେନି ବାପାଙ୍କୁ? ବାପାଙ୍କର ଯାହା ଥିଲା, ସିଏ କହିଥିଲେ, ଆମେ ବାପା ଯାଇଥିଲେ, ଆମେ ବୋଲେରୋ ଯାଉଥିଲୁ ବାପାଙ୍କୁ ନେଇକି ଅଟୋରେ। ଆମେ ଗଲାବେଳକୁ ବାଟରେ କଥା ହେଉଛୁ, ବାପା ତମେ ପୁରା ଭଲ ହେଇକି ଆସିଲା ପରେ, ଆମେ ସେଇ ଘରଟା ଉପର ଘରଟା ଏଇ ଯେଉଁଟା ତିଆରି ହେଇଛି, ଏଇଟା ବାପାଙ୍କର ଆଇଡ଼ିଆ ଥିଲା, ଏଇଟା ସେଇ ବାପାଙ୍କ ଆଇଡ଼ିଆଟା ତିଆରି ହେଇଛି। ବାପା କହିଲେ ଉପରେ ଗୋଟେ କରିଦେବା, ଆଉ ବାଲକୋନିଟେ କାଢ଼ିଦେବା, ସେଠି ଗୋଟେ ଦୋଳି ଲଗେଇବୁ, ମୁଁ ସେଇଠି ବସିକି ଝୁଲିବି, ଯେତେବେଳେ ଚାହା ଦୋଳିକିଆ ଯାହା ହେଲେ ମୋତେ ଦେବ ସେଇଠି, ମୁଁ ସେଇଠି ଝୁଲି ଝୁଲି କରି ଖାଇବି। ମୁଁ କହିଲି ଓକେ ବାପା, ତମେ ଆସ, ଆମେ ଆସିଲେ ତମେ ଷ୍ଟାର୍ଟ କରିବା। ଆଉ ତୋ ବାପା ସେଆଡ଼ୁ ଆସିଲେ, ଆସିକି ତ ସେତେବେଳକୁ ମୁଁ ଯାଇଥିଲି ପିଣ୍ଟୁ ଭାଇ ସାଙ୍ଗରେ ଧରମା ଫିଲ୍ମରେ। ଖବର ଗଲା ସେଠୁ ଫୋନ୍ ଗଲା ଯେ ବାପା ମେଡ଼ିକାଲରେ ପଡ଼ିଛନ୍ତି, ଆସ କହିନାହାନ୍ତି, ବାପା ଚାଲି ଯାଇଛନ୍ତି ବୋଲି। ସେଠୁ ଆମେ ପିଣ୍ଟୁ ଭାଇ ହେରିକା ସବୁ ମିଶିକି ଗଲୁ, ଆଉ ପିଣ୍ଟୁ ଭାଇ ବି ମୋ ସାଙ୍ଗରେ ପୁରା ରହିଲେ। ବାପାଙ୍କୁ ନେଇକି ଆସିଲୁ, ସେଇ ବାପାଙ୍କ ସବୁ ଯାହା ସବୁ ଜିନିଷପତ୍ର ସବୁ ଆସିବା, ସବୁ ପିଣ୍ଟୁ ଭାଇ ସବୁ ଇଏ କଲେ। ତା'ପରେ ପୁରୀ ଗଲୁ, ପୁରୀରେ ସେଠି ସବୁ କାଠ ଫାଟ ବ୍ୟବସ୍ଥା ସବୁ ପିଣ୍ଟୁ ଭାଇ ଆରେଞ୍ଜ କଲେ, ସବୁ ଆମ ସାଙ୍ଗରେ ପୁରା ରହିଲେ ପୁରୀରେ। ପୁରା ବାପାଙ୍କର ପୁରା କାମ ସରିଲା, ପିଣ୍ଟୁ ଭାଇ ଫୋର୍ ଫୋର୍ କଲେ, ଭାବରେ ମୁଁ ଯାଉଛି, ହଁ ପିଣ୍ଟୁ ଭାଇ ତମେ ଯାଅ, ରାତିରେ ଶୋଇନ, ତମେ ଯାଅ ରେଷ୍ଟ କରିବ। ସେ ସକାଳୁ ଆସିଥିଲେ, ଆଉ ପିଣ୍ଟୁ ଭାଇଙ୍କୁ, ପିଣ୍ଟୁ ଭାଇ ବହୁତ ସାହାଯ୍ୟ ମୋତେ ବି କରିଛନ୍ତି। ବାପାଙ୍କର ଯେଉଁ କାମ ହେଲା, ଦଶ କାମ ଇଏ ସବୁ ସିଏ ତାଙ୍କ ସାଙ୍ଗସାଥିଙ୍କୁ କହିକିରି ଆରେଞ୍ଜମେଣ୍ଟ କରିକି ପଇସା ମୋତେ ଦେଇଥିଲେ, ଲୁଗାପଟା ବି କରେଇଥିଲେ ଜଟଣୀରୁ। ଆଉ ଆଜି ସେଇ ପିଣ୍ଟୁ ଭାଇଙ୍କର ଦେହ ଖରାପ, ସିଏ ବର୍ତ୍ତମାନ ଅଛନ୍ତି ଦିଲ୍ଲୀରେ। ବର୍ତ୍ତମାନ ବାକି ରହିଲା ଆମର ଦର୍ଶକ, ସିଏ ଚାହିଁଲେ ତାଙ୍କର ଆଶୀର୍ବାଦ, ତାଙ୍କ ଭଲ ପାଇବା, ଆଉ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ, ପିଣ୍ଟୁ ଭାଇ ବି ଭଲ ହେଇକି ଆସନ୍ତୁ। ଆଉ ଯେଉଁମାନେ ବି ପିଣ୍ଟୁ ଭାଇଙ୍କ ବିଷୟରେ ଇଆଡ଼େ ସେଆଡ଼େ କଥା କହୁଛନ୍ତି, ସେ ସବୁବେଳେ ନିଜେ, ମୁଁ କହିଲି ଇଏ ଯେଉଁ ୟୁଟ୍ୟୁବ୍ ଫିୟୁଟ୍ୟୁବ୍ ଏ ଯେଉଁ ବେକାରିଆ କଥା, ତାକୁ ଦେଖିକିରି ମୁଣ୍ଡ ଟିଣ କରନ୍ତୁ ନାହିଁ, ସତଟା କ'ଣ ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ, କାହା କଥାରେ ଭାସି ଯାଆନ୍ତୁ ନାହିଁ। ଯେଉଁକୁ ଅଛି ଯେବେ ନ ଦେଖିବ ନୁହେଁ ନାହିଁ, ପରତ ନଯିବ ଗୁରୁ ବଚନେ, ନିଜେ ଯେତେବେଳେ ଶୁଣିବ ନିଜେ ଦେଖିବ ସେଇଟା କହିବ, କାହା କଥାରେ ଇଏ ଅମୁକ କହିଲା, ସେ ଢିଙ୍କି ଗଲା, ସେ ବଗ ଗଲା, କାହା କଥାରେ କିଛି ସେଇଟା ନାହିଁ, ସେ ଫାଲତୁ କଥାରେ ଯାଆନ୍ତୁ ନାହିଁ। ଆଉ ପିଣ୍ଟୁ ଭାଇ କେମିତି ଭଲ ହେଇକି ଫେରିବେ, ଗୋଟେ ଭଲ ମଣିଷ, ଭଲ ଆକ୍ଟର୍ଟିଏ, ଆଉ ଆମେ ଚାହିଁବା ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଡାକିବା, ବ୍ଲେସିଂ ଦେବା, ଯେମିତି ପିଣ୍ଟୁ ଭାଇ ଯାଇଛନ୍ତି ଯେଉଁ କାମରେ ସେ କାମ ସକ୍ସେସ୍ ହେଉ, ମଣିଷଟି ଭଲ ହେଇକି ଫେରୁ, ଏତିକି ଆମେ ସମସ୍ତଙ୍କ ମୁଣ୍ଡରେ ରହିବା ଦରକାର। ଏଇ ଚିନ୍ତାଧାରା ନେଇକି ଗଲେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ଭଲ ହେଇକି ପାରିବ।